ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲ ଥିବେ। ମୁଁ ବହୁତ ଭଲ ଅଛି। ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଆପଣମାନଙ୍କ ମନ ଦେଖି ନିଶ୍ଚୟ ଖୁସି ହେଇଯିବ। ଆଉ ପ୍ଲିଜ୍ ମୋ ମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ହେଉଛି ଆପଣମାନଙ୍କ ସେଇ ହ୍ୟାଣ୍ଡଲୁମ୍ ବର୍ଷା। ଆଜି ନୁହଁ ନା, ସକାଳୁ ସକାଳୁ ଲୁଗା ଶୁଖଉ ଶୁଖଉ ପାଇଯାଇଥିଲି ମୋ ପିଲାଦିନର, ମାନେ ବହୁତ ପୁରୁଣା ଜିନିଷ, ଯୋଉଆକୁ ଆମେ ପିନ୍ଧିକି ଛୋଟବେଳେ ବୋଉ ବୋଉକା ଖେଳ ଖେଳୁଥିନୁ, ଗହଣା ଗାଣ୍ଠି କରି ସଜେଇ ହେଇକି ପିନ୍ଧୁଥିନୁ। ଆଜି ମୁଁ ତାକୁ ପାଇଛି। ଯେତେବେଳେ ମୁଁ ତାକୁ ଆଉ ଛାଡ଼ୁଛି, ସବୁ ତୋଳିକି ନେଇ ଆସିଥିଲି, ତାପରେ ପିନ୍ଧିବାକୁ ଲାଗିଯାଇଥିଲି। ଆମ ଯେତେ ସାଙ୍ଗମାନେ ଆମେ ମିଶିକି ଖେଳୁଥିନୁ ବୋଉ ବୋଉକା ଖେଳରେ, ଝିଅ ବାହାଘର ହେବ, ବିଦା ହେବ, ସେତେବେଳେ ତ ଗହଣା ଗାଣ୍ଠି, ଆଉ କ'ଣ ଗହଣା ଗାଣ୍ଠି ଏଇଆକୁ କରିଥାଉ, ବେକରେ ପିନ୍ଧିଥାଉ, ହାତରେ ପିନ୍ଧିଥାଉ, ଗୋଡ଼ରେ ପିନ୍ଧିଥାଉ। ଆଜି ସେ ପିଲାଦିନର ଜିନିଷ ପାଇକି ମୋ ମାନେ ମନଟା ମାନେ ଏତେ ଖୁସି ହେଇଯାଇଥିଲା। ମାନେ କ'ଣ କରିଥିଲି ନା, କାମ ମୁଁ ମାନେ ତନ୍ତବୁଣା ବନ୍ଦ କରିକି ଆଜି ତାକୁ ଟିକେ ପିନ୍ଧିବାକୁ ଲାଗି ପଡ଼ିଥିଲି। ମୁଁ ଦେଖି ଆଜି ଏତେ ଦିନର, ସବୁଦିନ ତ କାମ କରୁଛି, ଆଜି ଟିକେ ପିନ୍ଧିଦିଏ। ତାପରେ ଦେଖି ଆମ ମୁଁ ମାନେ ମୋ ଝିଅ ଆସିକି ତାପରେ ଦେଖିଲା, କହିଲା, ମା ତୁ ଏଗୁଡ଼ା କ'ଣ ତୋଳିକି ଆଣିକି ଏଇଟା କ'ଣ ରଖିଛୁ ଏଠି? ମୋ ଝିଅ କହିବାକୁ ଲାଗିଲା, ଏଇଗୁଡ଼ା ପିନ୍ଧି ତମେ ଛୋଟବେଳେ ଖେଳୁଥିଲ? ମୁଁ ହଁ, ତମ ବେଳରେ ଏଇଲା ସିନା ଖେଳ ନାହିଁ, ଆମ ବେଳରେ ବହୁତ ଖେଳ ଥିଲା, ଆମେ ବହୁତ ଖେଳୁଥିଲୁ। ଏବେ ମୋବାଇଲ ଯୁଗ ହେଲାଣି, ତମମାନେ ଟିକେ ଫାଙ୍କା ହେଲେ ମୋବାଇଲ ଧରି ବସୁଛ, କିନ୍ତୁ ଆମ ବେଳରେ ସବୁବେଳେ ଗୋଟେ ପହ୍ଲା ମାରି ଦେଇକି ଚାରି ପାଞ୍ଚ ଜଣ ସାଙ୍ଗ ହେଇକି ସେଥିରେ ବୋଉ ବୋଉକା ଖେଳ, ଝିଅ କେମିତି ବିଦା କରିବେ, ଆଉ କେତେ ପ୍ରକାର ଖେଳ ଥିଲା, ଆମେ ସେତେବେଳେ ଖେଳୁଥିଲୁ। ଆଉ ସେତେବେଳେ ଝିଅକୁ ବିଦା ହେଲା ବେଳେ ଯେମିତି କାନ୍ଦନ୍ତି, ଆମର ସହିତ ସେମିତି କାନ୍ଦୁଥିଲୁ। ଆଉ ଏବେ ତ ଆଉ ସେ ନାହିଁ ବେଳ। ଦେଖ, ମଥା ମନଟା ମୋର ଜମା ରହୁନି, ଗଳି ପଡ଼ିଛି ବୋଲି ତାକୁ କାଢ଼ି ଫୋପାଡ଼ି ଦେନି। ଦେଖିବା ଏଇଟା ହେବ ନା ଏଇଟା, ଦେଖିବା କେମିତି ଦେଖାହେଉଛି ଏଇଟା ନେଇକି। ତାପରେ ମୁଣ୍ଡ ନଗେଇନି, ଏଇଟା ଗୋଟେ ଶିଙ୍ଗ ଉଠିଲା ଭଳିଆ ଯେମିତି ନା ସେମିତି ଦେଖାହେଲା, ଯେମିତି ଗୋଟେ ମୁଣ୍ଡରେ ଶିଙ୍ଗ, ଇଏ ଝିଣ୍ଟିକାର ଇଏ ଶିଙ୍ଗ ବାହାରିଥାଏ, ସେମିତି ବାହାରିଲା। ଆଉ ଏଇଟା ଭଲ ଦେଖାହେଉନି, ସିଏ ବି ଗଳି ପଡ଼ୁଛି, ରହୁନି, ଇଏ ଭଲ ଦେଖାହେଉନି ବୋଲିକି। ତାପରେ କ'ଣ କଲି ନା, ବାହୁରେ ନେଇକି ଗୋଟେ ପିନ୍ଧି ଦେଇଥିନି। ଇଏ ହେଲା କବଜ। ପିନ୍ଧିବା ପରେ ଏମିତି ସଜେଇ ହେବାକୁ ଲାଗିଥିନି, ଆଉ ଦେଖିବା କେତେ ସମୟ ହେଉଛି। ପ୍ରାୟ ଘଣ୍ଟାଟେ ଖଣ୍ଡେ ଲାଗିଥିଲା ମୁଁ ଏତିକି ସଜେଇ ହେବାକୁ। ମୁଁ ସର୍ଟକଟ୍ରେ ଆପଣମାନେ 3 ମିନିଟ୍ 4 ମିନିଟ୍ ଭିଡ଼ିଓଟା ଦେଖେଇଦେଲି କାଟି କୁଟିକି, କାହିଁକିନା ସମ୍ପୂର୍ଣ୍ଣ ଭିଡ଼ିଓ ଆପଣ କ'ଣ ଦେଖିବେ? ଦେଖିବେନି। ତାପରେ ଜାଣିଛନ୍ତି ଗୋଟେ ଭଲ କଥା, ଯେତେବେଳେ ଆମେ ବୋଉ ବୋଉକା ଖେଳ ଖେଳୁଥିନୁ, ସେତେବେଳେ ସତସତିକା ଦିନେ ଚୁଲି ଲଗେଇ ଦେଇଥିନୁ ଗୋଟେ ସଢ଼େଇ ବସେଇକି। ଆଉ ଆମେ ଆଉ ଛୁଆ ଲୋକ, ଏତେ କ'ଣ ବୁଦ୍ଧି ଥିଲା ସେତେବେଳେ? ନଥିଲା। ଆମେ ଚୁଲି ଦେହରେ ଜାଳ ଆଣିକି ନିଆଁ ଲଗେଇ ଦେଇଥିନୁ। ତାପରେ ସେଇ ଯେଉଁ ସଢ଼େଇ ଦେହରେ ଆମେ ପାଣି ଦେଇକି ଚାଉଳ ପକେଇଥିନୁ, ସିଏ ସଢ଼େଇ ତାର ପୋଡ଼ିବାକୁ ଲାଗିଗଲା। ତାକୁ କ'ଣ କଲୁ ନା, ତା ଧୂଆଁ ଯେମିତି ବାହାରିଲା, ସେଟା ପହ୍ଲା ଘର ଆମର କରିକି ଖେଳୁ, ଧୂଆଁ ଯେମିତି ପହ୍ଲା ଭିତରୁ ବାହାରିଲା, ମୋ ଭାଇ ତ ଦେଖି ଦୌଡ଼ି ଆଇଲା ଆଉ ଭାବିଲା ପହ୍ଲାରେ ବୋଧେ କେଉଁଠି ନିଆଁ ଲାଗିଯାଇଛି, ଛୁଆ ଖେଳୁଛନ୍ତି। ଆଉ ତାପରେ ଦେଖିଲା ଆମର ରୋଷେଇ ଚାଲିଛି। ଭାଇ ପାଟି କଲା, କହିଲା ତମେ ଏମିତି ଏରା ଖେଳନ୍ତି? ଏରା ଏ ଯେଉଁ ଜାଳ ଦେହରେ ବା ଇଏ ସଢ଼େଇଟା ସୁଦ୍ଧା ପୋଡ଼ିଯିବ, ତମେ ଏମିତି ଖେଳନ୍ତି? ଏଣୁ ଭାଇ ଆମକୁ ବହୁତ ପାଟି କରିଥିଲା। ଆମେ ତ ପିଲା ଲୋକ, ଜାଣିନଥିନୁ, ତା କଥା ମାନିକି ସୁଦ୍ଧା ଚୁଲି ନିଭେଇ ଦେଇଥିନୁ। ଏମିତି ଆମ ଖେଳ ହୁଏ। ସେଠି ଦିନର କଥାଟା ଆଜି ବି ସୁଦ୍ଧା ମୋ ମନେ ପଡ଼ିଲେ ମୋତେ, ମାନେ ମୋ ମନ ଅଛି, ସବୁ କଥା ମନେ ଅଛି, କିନ୍ତୁ ମନେ ପଡ଼ିଲେ କ'ଣ କରିବା, ସିଏ ପିଲାଦିନର କଥା ଗଲାଣି, ଆଉ ଏବେ ନାହିଁ। ଏବେ ବଡ଼ ହେଲାଣି, ଘର ସଂସାର ହେଲାଣି, କାମ ଦାମ ଏଥିରେ ସବୁ ମନ ଲାଗିଲାଣି। ଆଉ ଏମିତି ମୁଁ ଆଜି ସଜେଇ ହେଇ ପଡ଼ିଥିଲି। ଦେଖିଲ ମୋ ସଜଟା ଆଜି ଭଲ ହେଇଛି ନା? କାନରେ ବି ଲଗେଇ ଦେଇଥିନି, ମଥାରେ ଗୋଟେ ଲଗେଇ ଦେଇଥିନି, ହାତରେ ବି ଗୋଟେ ଲଗେଇ ଦେଇଥିଲି। ଏମିତି ସବୁ ସଜେଇ ହେଇ ପଡ଼ିଥିଲି। ତାପରେ ନାକରେ ଗୋଟେ ନୋଥ କରିଥିଲି, ସିଏ ଯେ ହେଲାନି ରହିଲାନି, ଏକୁଟିଆ ସଜେଇ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ। ଆଉ ସବସ୍କ୍ରାଇବ୍।